ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ଆରେ ଇଏ ନଜିର ଘରେ ଅଛୁ ନା କୁଆଡେ ଯାଇଛୁ ରେ? ନା ନା କୁଆଡେ ଯାଇନି, ଘରେ ଅଛି। ଆଇଲୁ ଆଇଲୁ ଟିକେ, ହଁ ହଁ ଯାଉଛି ଯାଉଛି। କି ରେ ଇଏ କଳା ପଥିଲେ କଣ? ଇଏ ହଉ ଇଏ ପୁରା ମାଲ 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 ଟିକେ ଆଣିଛି, ମୁଁ କହିଲି ଟିକେ କ୍ଲାସ କରିଦବା। ଆଉ ମୋରି ଭାରି ଇଚ୍ଛା ଥିଲା, ଭାରି ଇଚ୍ଛା ଥିଲା। କଣ ବହୁ ବଚନ କଣ ଲଗେଇଲୁଣି? ସାଙ୍ଗରେ ବାରିବାନି ନା ଏକ ବଚନ ମାନେ ମାନେ ମୁଁ ଏକା କ୍ଲାସ କରିବି ଆଉ ତୁ ବସିକି ଦେଖିବୁ। ଆହୁରି କଣ, ମୋ ରୁମ୍ରେ ତୁ ମାଲ ଆଣି କ୍ଲାସ କରିବୁ, ମୁଁ ବସିକି ଦେଖିବି। ଆଉ କଣ କିରେ, ମୁଁ କ୍ଲାସ କରିସାରିଲା ପରେ ତୁ ପୁରା ନେଇକି ମତେ ଘରେ ଛାଡ଼ିବୁ? ଘରେ ନେଇକି ଛାଡ଼ିବି? ହଁ ତୁ ଗାଡି ଚଲେଇବୁ, ମୁଁ ବସିକି ଯିବି। ହଉ ମାଲ ପିଇଲେ ବି ମୁଁ ଗାଡି ଚଲେଇ ପାରିବି। ଆଉ ମୁଁ କଣ ମାଲ ପିଇକି ଗାଡି ଚଲେଇ ପାରିବିନି? ଚଲେଇ ପାରିବୁ ତ, ପୁଣି ଏତେ ସବୁ ପ୍ରଶ୍ନ କାହିଁ କରୁଛୁ? ଆଉ ତୁ ଜାଣିନୁ କି, ମାଲ ପିଇକି ଗାଡି ଚଲେଇକି ଗଲେ ପୁରା ଟ୍ରାଫିକ ଧରିବ, ଆଉ ପୁଣି 10,000 ଟଙ୍କା ଫାଇନ ଗଣିବାକୁ ପଡିବ। ଆଉ ତେଣୁ ତୁ କାହିଁ ମାଲ ପିଇବୁ? ତୁ ଖାଲି ବସିକି ଦେଖ, ମୁଁ ମାଲ ପିଉଛି, ମୁଁ ପିଇ ସାରିଲା ପରେ ତୁ ନେଇକି ମତେ ଘରେ ପହଞ୍ଚେଇ ଦେଇକି ଆସିବୁ। କି ତୁ ଅଟୋରେ ପଳେଇବୁନି? ମୁଁ ପୁରା ଗାଡିଟା ଧରିକି ଆସିଛି। ଆଉ ତତେ ତୋ ଘରେ ଛାଡ଼ିଲା ପରେ ମୁଁ ପୁଣି କେମିତି ଫେରିବି? ତୁ ବରଂ ଅଟୋରେ ଫେରି ଆସିବୁ। କି ଯୋଜନା ମୋ ପାଇଁ ତୁ କରିଛୁ? ଯାଉଛି ନା ସେ ମୁଣ୍ଡ ଗ୍ରହ ସେମିତି ରାଗୁଛୁ କାହିଁକି? କି ତୁ ଯାଉ ତ ଘରେ ପିଇବୁ? ମୋ ଘରେ ବା ମୋ ସ୍ତ୍ରୀ ମୁଣ୍ଡି ଛାଞ୍ଚୁଣି ଧରି ଗୋଡଉଛି, ତୁ ପିଆ ବନ୍ଦ କରିଦେଉନି, ପିଉଛୁ କାହିଁକି? କେହି ଗୋଟେ ମଦୁଆର ଦୁଃଖ ବୁଝୁନାହାନ୍ତି, ଆଉ ମଦୁଆକୁ ଗୋଡେଇ ଗୋଡେଇ ମାଲ ଟିକେ ସାଥିରେ ପିଇବାକୁ ଦଉନାହାନ୍ତି। ଦେଖ ମଦ୍ୟପ ରେ ବିଳାପ ବିଳାପ କରିବିନି, ଦେଶର ରାଜସ୍ୱ ବଢେଇବା ପାଇଁ ମଦୁଆ ମାନଙ୍କର ଅବଦାନ କିଛି କମ ଅଛି କି? ନା ମଦୁଆ ମାନଙ୍କଠୁ ବେଶୀ ରାଜସ୍ୱ ଆସୁଛି। ବାସ ଯୋଉମାନେ ଦେଶ ପ୍ରଗତିରେ ନିଜେ ସହାୟକ ହଉଛନ୍ତି, ଯୋଉମାନେ ନିଜେ ବର୍ବାଦ ହେଇକି ଦେଶର ଆର୍ଥିକ ବିକାଶରେ ନିଜକୁ ସାମିଲ କରୁଛନ୍ତି, ସେମାନଙ୍କ ପାଇଁ ଇଏ କି ବ୍ୟବସ୍ଥା? ତାପରେ ତୁ କହୁଛୁ ଏ ଯୋଉ ନିୟମ ହେଇଛି ଠିକ ହେଇନି। କେମିତି ଠିକ ହେଇଛି ତୁ କହ? ମୁଁ ମଦ ଦୋକାନକୁ ମଦ ପିଇବାକୁ ଗାଡି ନେଇକି ଆସିବି, ସେଠି ମଦ ପିଇ ସାରିକି ଘରକୁ କଣ ଆଣ୍ଠେଇ ଆଣ୍ଠେଇକି ଫେରିବି? କି ତୁ କାହିଁ ମଦ ଦୋକାନ ପାଖରେ ମଦ ପିଉ କି? ନା ମୁଁ ତ କହୁନି ମୁଁ ମଦ ଦୋକାନ ପାଖରେ ମଦ ପିଇବି। ଯୋଉ ହୋଟେଲ ଖୋଲା ହେଇଛି କି ଯୋଉ ମଦ ବାର ଖୋଲା ହେଇଛି, ସରକାର ତାଙ୍କୁ ଲାଇସେନ୍ସ ଦେଇଛନ୍ତି, ସେଠି ତାହେଲେ କିଏ ପିଇବ? ସେଠି ଯଦି ମୁଁ ପିଇବି, ପିଇ ସାରିଲା ପରେ ଘରକୁ କେମିତି ଫେରିବି? ତୁ ଅଟୋରେ ଆସିବୁ, ପିଇକି ଅଟୋରେ ଫେରିବୁ କି? ମୁଁ କଣ ଦେଶୀ ମାଲ ପିଇବାକୁ ଆସିବି? କଣ କହୁଛୁ ଅଟୋ ରିକ୍ସା ସେଥିରେ ଆସିବି, ସେଥିରେ ମାଲ ପିଇକି ଫେରିବି? ତତେ ମୁଁ ବୁଝେଇକି ପାରିବିନି। କହୁନୁ ମୁଁ ଯଦି ଭୁଲ କହୁଛି କହ। ସରକାର ମଦ ବିକ୍ରିକୁ ପ୍ରୋତ୍ସାହିତ କରିବା ପାଇଁ ମଦ ଦୋକାନୀ ମାନଙ୍କୁ ପୁରସ୍କାର ଦେବାର ବ୍ୟବସ୍ଥା କରୁଛନ୍ତି, ହେଲେ ମଦ୍ୟପ ମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଚ୍ଛା କି ବ୍ୟବସ୍ଥା କରିବା ପାଇଁ ତୁ କହୁଛୁ? ମଦୁଆ ମାନଙ୍କ ପାଇଁ ସେମିତି ଗୋଟେ ସ୍ପେଶିଆଲ ବ୍ୟବସ୍ଥା କରନ୍ତୁ, ମଦ୍ୟପାନ କରିସାରିବା ପରେ ମଦୁଆ ମାନଙ୍କୁ ସୁରୁଖୁରୁରେ ତାଙ୍କ ଘରେ ପହଞ୍ଚେଇବାର ବ୍ୟବସ୍ଥା କରନ୍ତୁ। ଆହୁରି କଣ, ମଦୁଆଙ୍କ ପାଇଁ ପୁଣି ବ୍ୟବସ୍ଥା କରିବେ? ନହେଲେ ମଦବାର ବନ୍ଦ କରିଦିଅନ୍ତୁ, ମଦୁଆ ମାନେ ଆପେ ଆପେ ବନ୍ଦ ହେଇଯିବେ। ନା ସେ କଥା କରିବେନି। କଣ ନା ମଦ ପିଇକି ଗାଡି ଚଲେଇକି ଗଲେ 10,000 ଟଙ୍କା ଫାଇନ ଗଣିବ, ଇଏ କେମିତିଆ କଥା? ଯାଉନୁ ପଚାରିବୁ ସରକାରଙ୍କୁ। ମୋ କହିବା କଥା, ସରକାର ନହେଲେ ଗୋଟେ ମଦୁଆ ମାନଙ୍କ ପାଇଁ ଡେଲିଭରି ଭ୍ୟାନ କରନ୍ତୁ, ଆମେ ଗାଡି ଧରିକି ଆସିବୁ, ପିଇ ସାରିଲା ପରେ ଆମ ଗାଡିକୁ ଆମକୁ ସେ ଭ୍ୟାନରେ ଲୋଡ କରିକି ଆମ ଘରେ ନେଇକି ପହଞ୍ଚେଇ ଦେଇ ଆସିବେ। ଭଲ ସଜେସନ ଦଉଛ। ଆଉ ସମନ୍ୱୟ ନାହିଁ ପରିବହନ ଓ ଆମ ଅବକାରୀ ବିଭାଗର, ପରିବହନ ନିୟମ କଡ଼ାକଡ଼ି ବେଳେ କେହି କଲ ନାହିଁ ଅବକାରୀ କଥା ବିଚାର, ଲାଇସେନ୍ସ ଦେଇ ଖୋଲେଇଛ ପୁଣି ହୋଟେଲ ଠୁ ମଦ ବାର, ସେଠି ମଦୁଆ ଯାଇକି କେମିତି ପିଇବେ କେମିତି ଫେରିବେ ତାଙ୍କ କଥା କେହି ଚିନ୍ତା କର? ହଉ ତାଙ୍କ କଥା କିଏ ଚିନ୍ତା କରିବ ଜଣା ପଡ଼ିବ, ତୁ ଦେଖୁ ତା ଖବର ଆଉ ରଖୁ ତା ନଜର।